ଆରେ ଭାଇ, ଫାଟୁଆ ହେଲା ମୋ ସାଙ୍ଗ। ସେ କହିଲା, ତୁ ଯଦି ମୋ ଭିଡ଼ିଓରେ କମେଣ୍ଟ କରିବୁ, ତାହେଲେ ମୁଁ ତୋତେ ମଦ ଦେବି, ଯେତେ ପିଇବୁ ମଦ ଦେବି। ମୁଁ ଆସିଲି ଭୋଜି ଖାଇବା ପାଇଁ, ଦେଖିଲା ବେଳକୁ ମଦ କାହିଁ? ଏଠି ତ ଖାଲି ଚାହା କପ୍ଟେ ପଡ଼ିଛି। ମୋତେ ଠକିଦେଲା ଆଉ। ହଁ, ଫଟା ବି ମୋତେ ଇନଭାଇଟ୍ କରିଥିଲା, ଯଦି ଭୋଜି ଖାଇବା ପାଇଁ ଆସିବୁ, ତାହେଲେ ମୁଁ ତୋତେ ଯାହା ଖାଇବୁ ତାହା ଦେବି ଆଉ ମେକଅପ୍ ଲଗାଇବା ପାଇଁ ମଧ୍ୟ ଦେବି ବୋଲି କହିଥିଲା। କିନ୍ତୁ କାହିଁ, କିଛି ନାହିଁ। ତମ ହେଲେ ଚାହା ପାଇଛ, ମୋ ଟେବୁଲରେ ତ କିଛି ନାହିଁ। ତମେ ଜାଣିନ କି ଭାଇ, ଏମାନେ ହେଲେ ପରମ କଞ୍ଜୁସ ଲୋକ। ତମେ କେମିତି ଏମାନଙ୍କ କଥାରେ ଫସିଗଲ? ତମେ ମଉସା ଠିକ୍ କହିଛ। ମୁଁ ମଧ୍ୟ ଆସିଥିଲି ଏତେ ଆଶା କରି, ଦେଖିଲା ବେଳକୁ ମୋ ଟେବୁଲରେ ବି କିଛି ନାହିଁ। ଏ ଯୋଉ ଫଟା ଆଉ ଫାଟୁଆର ବାହାଘର, ଏମାନଙ୍କର ତମେ ସମ୍ପର୍କରେ କ'ଣ ଲାଗିବ ପିଲାମାନେ? ସତ କହିବାକୁ ଗଲେ ମଉସା, ମୁଁ ଫଟାର ବୟଫ୍ରେଣ୍ଡ। ତମେ ସତ କହୁଛ? ତମେ ହେଲ ଫଟାର ବୟଫ୍ରେଣ୍ଡ? ଆଉ ମୁଁ କିଏ ତମେ ଜାଣିଛ? ମୁଁ ହେଲି ଫାଟୁଆର ଗାର୍ଲଫ୍ରେଣ୍ଡ। ମୋତେ ମଧ୍ୟ ଫାଟୁଆ ଧୋକା ଦେଇ ଚାଲିଗଲା। ଆରେ ଭାଇ, ଫଟା ହେଲା ମୋର ଗାର୍ଲଫ୍ରେଣ୍ଡ, ତମେ କ'ଣ କହୁଛ ମୋର ଗାର୍ଲଫ୍ରେଣ୍ଡ ବୋଲି? ତାହେଲେ ଏଇ ଫଟା ଆମକୁ ଦି ଜଣ ଯାକୁ ଠକି ଚୁନା ଲଗେଇଛି। ମୋଠୁ ପ୍ରବଳ ଖାଇଛି, ତମଠୁ ବି ପ୍ରବଳ ଖାଇଥିବ, ଆଉ ବାହା ହେଲା ବେଳକୁ ଆଉ ଜଣକୁ ବାହା ହେଲା। ତମେ ଠିକ୍ କହିଛ ଭାଇ, ମୋର ମଧ୍ୟ ହୃଦୟ ଭାଙ୍ଗି ଦେଇଛି ସିଏ। ମୁଁ ତାକୁ ଛାଡ଼ିବିନି, ଜମା ବି ଛାଡ଼ିବିନି। ମୋ ଗାଡ଼ି ବିକ୍ରି କରି, ମୋ ଘଡ଼ି ବିକ୍ରି କରି, ମୋର ଚଡ଼ି ବିକ୍ରି କରି ମୁଁ ତା ପାଇଁ ପଇସା ଆଣି ଏକାଠି କରି ତାକୁ ସପିଂ କରେଇଛି। ମୁଁ ଛାଡ଼ିବିନି ତାକୁ। ଶଳା, ମୁଁ ସେଇ କାରଣ ହିଁ ମୁଁ ଆଜି ଯାଏଁ କାହାକୁ ବି ଭଲ ପାଇନି। ଦେଖ, ତମେ କେମିତି ବାଳୁଙ୍ଗାରାକ ଫସିଗଲ। ମୁଁ ତ ଗୋଟେ ପଟେଇ ପାରିଲିନି ବୋଲି ବାବା ହେଇଗଲି। ବାବା ତ ହେଇପାରିଲିନି, ମନ୍ତ୍ର ଜଣା ନାହିଁ, ପାଠ ତ ବିଲକୁଲ କିଛି ପଢ଼ିନି, ତ ନେତାରେ ପଶିଗଲି। ନେତା ହେଇ ବୁଲୁଛି ବାୟା ଭଳିଆ। ତମେ କାହିଁ ସେ ଗୁଡ଼ାକରେ ବସୁଥିଲ ରେ ପିଲେ? ତମେ ଠିକ୍ କହିଛ ମଉସା, ମୁଁ ସେ ଫଟାକୁ ଛାଡ଼ିବିନି। ମୋର ମଧ୍ୟ ଘୋଡ଼ା ଗାଡ଼ି ଚଢ଼ି ବିକ୍ରି କରି ମୁଁ ତାକୁ ପଇସା ଦେଇଛି ଆଉ ତାକୁ ସପିଂ ମଧ୍ୟ କରେଇଛି। ମୁଁ ସହିପାରିବିନି ଏମିତି ମୋତେ ସେ ହୃଦୟ ଭାଙ୍ଗିକି ଛାଡ଼ିକି ପଳେଇବ। ମୁଁ ତାକୁ ଛାଡ଼ିବିନି ମଉସା। ଚାଲ ଯିବା ସେ ଯେଉଁଠି ବାହା ହେଉଛି। ସାଙ୍ଗମାନେ, ମୋର ମଧ୍ୟ ଟିକେ କଥା ଶୁଣ। ମୋତେ ସେ ଫାଟୁଆ ଯେତେ କଷ୍ଟ ଦେଇଛି, ମୁଁ ତା ପାଇଁ ଗୋଟିଏ ସୁପର ଏକ୍ସେଲ ଗାଡ଼ି କିଣି ଦେଇଛି। ଆଉ ତା ଚଡ଼ି ଚିରି ହେଇଯାଇଥିଲା, ମୁଁ ତା ପାଇଁ ଚଡ଼ି କିଣି ଆଣି ଦେଇଛି। ମୁଁ ମଧ୍ୟ ତମ ସହିତ ଯିବି। ମୁଁ ମଧ୍ୟ ତା ବାହାଘର ହେବାକୁ ଦେବିନି। ଫାଟୁଆ ହେଲା ମୋର, ମୋର ମାନେ ମୋର। ଏଇ ଶଳା ଫାଟୁଆ ଚଡ଼ି ଗେଞ୍ଜି ହଲଟେ କିଣିକି ପିନ୍ଧି ପାରୁନଥିଲା, ମୁଁ ତାକୁ ମୋର ଚପଲ ବିକ୍ରି କରିକି ତା ପାଇଁ ଚଡ଼ି ଗେଞ୍ଜି ଦି ଖଣ୍ଡ କିଣିକି ଆଣିଦେଇଛି। ସେଇଥିରେ ଚଳୁଛି। ଏବେ ଫୁଟାଣି ମାରୁଛି, ଯାଇ ଫଟାକୁ ବାହା ହେଇଯିବ। ସେ ପୁଣି ତମ ଗାର୍ଲଫ୍ରେଣ୍ଡ। ମୁଁ ଫାଟୁଆକୁ ଛାଡ଼ିବିନି। ଚାଲ ଯିବା ସେ ଯୋଉଠି ବାହା ହେଉଛି। ଆରେ, ଆମ ସାଙ୍ଗ ହିଁ ଆମକୁ ଧୋକା ଦେଲା। ଆମ ନିଜ ଗାର୍ଲଫ୍ରେଣ୍ଡକୁ ଯାଇ ବାହା ହେବାକୁ ବସିଛି ସେ। ମଉସା, ମଉସା, ଆମକୁ ଟିକେ ସାହାଯ୍ୟ କର ମଉସା। ଆମେ କ'ଣ କରିବୁ? ଆମର ବୁଦ୍ଧି ବାଟ କିଛି ଦେଖାଯାଉନି। ଠିକ ଅଛି ପିଲାମାନେ, ମୁଁ ତମ ପାଖରେ ଅଛି। ବାହାଘର ହେବାକୁ ଦେବାନି। ତମ ପାଇଁ ଗୋଟିଏ ଡାଇଲଗ ଅଛି। କ'ଣ ମଉସା? ଆରେ ନାରଣ, ତୋ କି ପ୍ରେମ ବର୍ବାଦୀର କାରଣ। ଆରେ ନାରଣ, ତୋ କି ପ୍ରେମ ବର୍ବାଦୀର କାରଣ। ଚଳିବ ନାହିଁ, ଚଳିବ ନାହିଁ, ଫଟା ଫାଟୁଆର ବାହାଘର ଚଳିବ ନାହିଁ, ଚଳିବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଏବେ ବିଦାୟ ନେଉଛି। ତମମାନଙ୍କୁ ମୋର ଅନୁରୋଧ ରହିଲା ଯେ ଫଟା ଫାଟୁଆ ଯୋଉ ଭଳିଆ କାମ କରିଛନ୍ତି, ତାଙ୍କୁ ସଜା ମିଳିବା ନିହାତି ଦରକାର। ତାହେଲେ ଦର୍ଶକ ବନ୍ଧୁ, ତମମାନେ ଭୁଲିବ ନାହିଁ ସବସ୍କ୍ରାଇବ କରି। ପାର୍ଟ 4ରେ ଆସିବ, ଫଟା ଫାଟୁଆର ବାହାଘର ଭଙ୍ଗା ହବ। ସେଟା ଦେଖିବା ପାଇଁ ତମେ ନିଶ୍ଚୟ ଆସିବ। Thank you for watching ମୋର ଭିଡ଼ିଓ। ମନେ ରଖ ପିଲାମାନେ, ସବସ୍କ୍ରାଇବ କରି ଦର୍ଶକ ବନ୍ଧୁମାନେ ଆମକୁ ଦେଖିବା ପାଇଁ ଆସିବ। ପାର୍ଟ 4ରେ ନାଟକ ହବ, ନାଟକ।